ମୋତେ ମୋତେ ମୋ ଗୀତ କେବେ ଭଲ ଲାଗିବନି, କାରଣ ମୁଁ ସବୁବେଳେ ଅଧିକା ଚାହେଁ। ମୋ ଗୀତ କେବେବେଳେ ମୋତେ ଭଲ ଲାଗେନି। ମୋର ଏପର୍ଯ୍ୟନ୍ତ ବହୁତ ଗୀତ ଲେଖିଛି, ମୁଁ ପ୍ରଶଂସା ପାଇଛି, ମାନପତ୍ର ପାଇଛି, ସମ୍ବର୍ଦ୍ଧନା ପାଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ସନ୍ତୁଷ୍ଟ କରିପାରେନି, କାରଣ ଆହୁରି ଏକ୍ସପେକ୍ଟେସନ୍ ଅଛି ଆହୁରି ଭଲ ଗୀତ ଲେଖିବାର। କଷ୍ଟ ନକଲେ କୃଷ୍ଣ କେଉଁଠୁ ଆସିବେ? ନିଶ୍ଚିତ ବହୁତ କଷ୍ଟ ପଡ଼େ, ରାତି ରାତି ଅନିଦ୍ରା ହେବାକୁ ପଡ଼େ। ମୋର ସେଇ ଗୀତ ଏଇ ଶିବାନୀ ଗଣନାଟ୍ୟର ରାମ ବନବାସ କାହାଣୀ ଶେଷ ଆପଣ ଶୁଣିଥିବେ, ସେଇଟା ଅନେକ ମୋବାଇଲରେ ରିଙ୍ଗଟୋନ୍ ହେଇଥିଲା। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ପରେ ସେଇଟା ମୋର ସେଇ ଗୀତଟା ରିଙ୍ଗଟୋନ୍ ହେଇଥିଲା। ସେ ଗୀତ ଲେଖିବା ପାଇଁ ମୁଁ 2 ମାସ ସମୟ ନେଇଛି ଆଜ୍ଞା। ଗୋଟେ ଗୋଟେ ଗୀତ ଆଜ୍ଞା ଗୋଟେ ମୁଁ 15-20 ମିନିଟରେ ହେଇଯାଏ, ଆଉ ଗୋଟେ ଗୋଟେ ଗୀତ ପାଇଁ ଅପେକ୍ଷା କରିବାକୁ ପଡ଼େ ଶବ୍ଦର ଭାବନାର। ଏବଂ ଆମେ ଯେହେତୁ ନାଟକ ପାଇଁ ଗୀତ ଲେଖୁଛୁ, ନାଟକ ସିକ୍ୱେନ୍ସ ସାଙ୍ଗରେ ମ୍ୟାଚ୍ ନକଲେ ଗୀତ ସେ ଗୀତ କେବେ ଲାଗିବନି ଆଜ୍ଞା, ଦର୍ଶକଙ୍କ ମନକୁ ଛୁଇଁବ ନାହିଁ। ସେ ଗୀତକୁ ନିର୍ଦ୍ଦେଶକ ଆଉ ନାଟ୍ୟକାର ଆମର ସଙ୍ଗୀତ ନିର୍ଦ୍ଦେଶକ କ୍ୟାନସଲ୍ କରିଦେବେ। ତେବେ ମୋ ସେଇଟା ବଡ଼ କଥା ନୁହଁ ଯେ ଗୀତଟା ଖାଲି ମୋ ଉପରେ ନିର୍ଭର କରୁଛି, ଏଇଟା ବଡ଼ କଥା ନୁହଁ। ଇଟ୍ସ ଏ ଟିମ୍ ୱାର୍କ। ପ୍ରଥମେ ସୃଷ୍ଟିକର୍ତ୍ତା ଯିଏ ନାଟ୍ୟକାର ନିର୍ଦ୍ଦେଶକ ବାପା ମାଆ ଆମର ନାଟକର, ତାଙ୍କଠୁ ଆମେ ପ୍ରଥମେ ସିକ୍ୱେନ୍ସ ବୁଝୁ, ନାଟକ କ'ଣ ଚାହୁଁଛି, ନାଟକର ଗପ ଆଗେ ଶୁଣୁ। ଆଉ ଆଜି ମୁଁ ଯଦି ସେଇଠି ବସିଛି, ମୋର ଗୋଟିଏ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସେ ତାଙ୍କର ପ୍ରତ୍ୟେକ ନାଟକର ସମ୍ପୂର୍ଣ୍ଣ ସିନ୍ ଏ ଟୁ ଜେଡ୍ 1ରୁ 21 ପର୍ଯ୍ୟନ୍ତ ସିନ୍ ମୋତେ ପଢ଼ାନ୍ତି। ପଢ଼େଇ ସାରିଲା ପରେ ମୋତେ ନାଟକରେ ଇନଭଲ୍ଭ କରାନ୍ତି, ତାପରେ ବହୁତ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତି, ଏମିତି ଗୀତ କରିବା, ସେମିତି ଗୀତ କରିବା, ସେମିତି ଗୀତ କରିବା। ସେଠି ବି ମୋ ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଶୁକ୍ଳା ଥାଆନ୍ତି। ବିକାଶ ଶୁକ୍ଳା ନିଗମ ମିଶ୍ର ଯୋଡ଼ି ଆମର ଓଡ଼ିଶାରେ ଲୋକମାନେ ଜାଣିଛନ୍ତି, ଏ ଯୋଡ଼ିଙ୍କର କମାଲ ବହୁତ ଅଛି। ତେଣୁ ସେଥିପାଇଁ ନାଟକରେ ପଶିଲା ପରେ ଗୀତ ଲେଖିବାକୁ ଆଉ ଟିକିଏ ସହଜ ହୁଏ, ଏଇଟା ମୁଁ ଭାବେ।